ଆଉ କୁହାଯାଇଥିଲା କାଲି ବଲ୍ ପଇସା ଆଣିବାକୁ ସବୁ ଆଣିଛ ତ? ହଉ ସଇଆ ବଲ୍ ପଇସା ଦେଲୁ। ମୁଁ କାଲି ଆଣିବି ପଇସାଟା ପଇସାଟା ମୁଁ ସବୁବେଳେ ସବୁବେଳେ ଏଇଆ କହୁଛୁ। କାଲି ଆଣିବି ପା ପଇସାଟା। ନାଇଁ ସଦାବେଳେ କହିବୁ କାଲି ଆଣିଥିବୁ। ଅନେଇ ତୋ ବଲ୍ ପଇସା ନେଇ ବଲଟା ଗୋଟେ କଣ ତୁ ଏମିତି କହିବି କଥା ବୁଲେଇ ଦଉଛୁ ଆଉ। ହଉ ଦେ ଛାଡ। ଆଉ ତୋ ବଲ୍ ପଇସା ମୁଁ ଦିନେ ଆସିକି ବଲ୍ ପଇସା ଦିନେ ତୁ କାଲି ବାଟି ଯାଇଥିଲୁ ଓପନିଂ ହଁ ଦିନେଟା ଆସିକି ବଲ୍ ପଇସା ବଲ୍ ନତେ ଖେଳଟା ବଲ୍ ଦବୁ ଯା ତୁ ଛାଡ। ହଉ ନା ତୋ ବଲ୍ ପଇସା ଫୋନ ପେ କରୁଛି। ହଉ ଦେ କରେ ବାହାନା କରନି କରେ। ହଉ ବଳିଆଇ ତମ ବଲ୍ ପଇସା ବଳିଆଇ ଆଉ ଲୁଚି ପଳଉଛ ବଳିଆଇ ଶୁଣ ଆଉ ଦବ ଏ ବଲ୍ ପଇସା କହିଲା ଏମିତି ଖାଲି କଥା ହେଇ ପଳେଇ ଇଏ ନୁହେଁ। ତମ ବଲ୍ ପଇସା ମୁଁ କଣ ସଦାବେଳେ ଦଉଛି ତମେ ବ୍ୟାଟିଂ ବୋଲିଂ କରିବ ଟିକେ ମ୍ୟାନେଜ କର ଆଉ ଦିଅ ଛାଡ। କେନେ ତୋ ବଲ୍ ପଇସା ନିଜେ ଦେଉନି ମୁଁ କଣ ଦେବି ମୁଁ ମ୍ୟାନେଜ କରୁଛି। ମ୍ୟାନେଜ